ଦେଖୁଛେ ନା ଚିଙ୍ଗୁଡିରେ ଧରିଛେ ଯେ ଏଠୁ ଧରଲେ ଚୁଟି ମୁଟି ଶୁଖିଗଲାଣି ଡବଲ ଗାଧି ଗାଧିଥିଲେ ନାଇଁ ତ ମାଛ ନିଶାରେ ଡବଲ ଗାଧିବିନି ମାଛ କେତେ କି କହିବି ଲୋକ ଥଣ୍ଡାରେ ଗାଧଉ ବି ନାହିଁ ତୁ ଡବଲ ଗାଧେ ଗାଧବି ମାନେ ନାଇଁ ଗାଧିଲେ ମୋର ଦେହଟା ଭଲ ଲାଗେନି ଭଲ ଜମା ଟୋଟାଲ ଲାଗିବନି ଗୋ ଆଉ ଆଜି ଗାଡି ନେନି ନା ଗାଡି କାଲକୁ ଯୋଉ ଆସିଥିଲି ଯେ ପାଖରେ ମୋର ଆଉ ଗାଡି ଆଜି ଚଲେଇତେ ମନ କଲାନି ଏଠି ମାଛ ଧରତେ ଟାଇମ ପାସ୍ କରତେ ପଳେଇ ଆସିଛେ ଚିଙ୍ଗୁଡ଼ି ଧରଲି ଏଇଟା ଟିକେ ଆମକୁ ଟିକେ ଜଣେଇ ଦିନେ ଆମେ ବି ସେଟା ଧରତେ ମାଛଟା ହଉଛି ତା ସେ ଯୋଉ କହୁଛି ସେଟା ବଡ଼ କରାଣ୍ଡି କେତେ ଆଙ୍ଗୁଳିଆ ଏଇଟା କେତେ ଆଙ୍ଗୁଳି କିଏ ମାପୁଛି ଚିଙ୍ଗୁଡ଼ି କିନ୍ତୁ ପୁରା ଧରୁଛି ହଁ ହେଲା ଆମକୁ ଟିକେ ଡାକିଥିଲେ ଠିକ କଥା ଆଉ ଆମେ ବି ଟିକେ ଧରତେ ଚିଙ୍ଗୁଡ଼ି ଧରୁଛେ ଆଉ ମୁଇଁ ତ ଏଇନା ଆସିଛେ ଗାଧେଇ ଯିବି ବୋଲି ଆଉ ଗାଧେଇବା ସାଙ୍ଗରେ ତମେ ଗାଧେଇବା ମୁଁ କରି ସାରେ ହଉ ତାହେଲେ କରି କୁରା ସାରିନେ ଦେଖିରି ଘରେ ଗଲେ ତ ଦେଖ ଗାଡ଼ି ପତ୍ରରେ ନେଉଛେ ପୁରା ତାର ସୁଆଦିଆ ପତ୍ର ଆଉ ସୁଆଦିଆ ପତ୍ର ଏହା କେତେ ବଢ଼ିଆ ଖାଲି ବିଲାତିଟା ସାଙ୍ଗରେ ଖାଲି ଟିକେ ଖାଲି ନଗେଇକି ଦେଇଦେନେ ଆଉ ଦେଖତେ ହେବନି ଆଉ ଏହା ଖାଲି ବିଲାତିଟା ଦରକାର ବିଲାତି ବି ଆଜି ମଙ୍ଗଳବାର ହାଟ ତାର 80 ଟଙ୍କା ତାର କେତେ କହୁଛି ର ସେଇଦିନ ତ ଯାଇଥିଲେ 220 କହିଲା ଆଜି ତାର କେତେ କହୁଛି ଧଣିଆ ପତ୍ର ଟିକେ ଆଜି କମିଥିଲେ ଟଙ୍କିଆ ଖଣ୍ଡେ କମିଯିବ ନହେଲେ ବଢିଯାଏ ଯେତେ ଯାହା କର ଚିଙ୍ଗୁଡ଼ି ମାଛଟା ନେଇଛେ ତାର ବିଲାତିଟା ନିହାତି ଆଣିବି ଆଉ ନହେଲେ ମାନେ ସ୍ୱାଦ ଲାଗିବନି ଆଉ ରୋ କେତେ ନଟାରେ ଢୁକୁଛି ତାଙ୍କ ପତ୍ର ମୂଳରେ ପୁରା ଏତେ କଷ୍ଟ କରି ଆଣ୍ଠେଇ ଆଣ୍ଠେଇ ଧରିଛି ଆଣ୍ଠେଇ ଆଣ୍ଠେଇ ଯେ ପକେଇଦେଲେ ଗୁଟେ ଚାଲିଗଲେ ସବୁ ପଳେଇଲା ଭଳିଆ ଲାଗିବ ଏଇଟା ବୋଟଟା ଏଇଟା ମୁଇଁ ଆଗେ ଖାଇବି ତା ଯିଏ ଯାଉ ଖାଉ ନାହିଁ ଖାଉ ହଁ ସିଂହ ତାର ଖଣ୍ଡି ନେବି ତୁମ ଆଡ଼େ ଯଦି ସେମିତି ଚିଙ୍ଗୁଡ଼ି ଧରିବ ତାହେଲେ ଆମକୁ ଟିକେ ଇନକମ୍ ମାନେ କି ଇଏ କହିଦେବ ଯେ ଇଏ କମେଣ୍ଟରେ ଟିକେ କହିଦେବ ହେଲା ଆମେ ଯିବା ଆଉ ଟିକେ ଆମେ ବି ଟିକେ ଚିଙ୍ଗୁଡ଼ି ଧରବା ନା ଏମାନେ ତ ଧରବାରେ ଆମର ପୁରା ବ୍ୟସ୍ତ ଆମେ ଧରି ଏମାନେ ତ କହିଲେନି ଆଉ ପଳେଇଲେ ଏକଲା ଏକଲା ଧରିକି ପଳେଇ ଆଇଲେ ମୁଁ ଏଇନା ଆସିଛି ଇଆଡ଼ୁ ଗାଧେଇ କି କରିବି ଆଉ ଆମେ ଧରବା ମାଛ ଧରୁନି ମାଛରେ ଟାଇମ ପାସ୍ ହଁ ଇଏ ଗୋଟେ ଟାଇମ ପାସ୍ ବି ହଉଛି ପୁଣି ସିଆଡ଼େ ପୁରୀ ପାଟି ସ୍ୱାଦ ଚିଙ୍ଗୁଡ଼ି ମାଛଟା ଖାଲି ବିଲାତି ଝୋଳକ ଓ ଲାଳ କଟେଇବନି ନାଇଁ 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 ଏ କଞ୍ଚାଟାରେ ବି ନାଳ ଗଡୁ ଘରକୁ ନେଇକିରି ଲାଳ କଟେଇବନି ନାଇଁ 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 କମ ଦୁଇଟା ଆଣିଛେ ଦେଖନି ନାଇଁ ଆଶା ଭାଷା ପକେଇ ଦେଇଥିବ ଦେଲନି ଏକଲା ଏକଲା ଖାଇଦେଲ କମେଣ୍ଟରେ ଲେଖି ଚାଲିଯିବ ସେମିତି ଲେଖିବନି ଆମର ଏଇଗା ଖାଲି ହିସାବରେ ଧରିଛେ ମୁଁ କହୁଛ କି ଆମର ଘର କେତେ ଜଣ ଜାଣିଛ ନା ଆମର ଛୁଆ ପିଲା ଆଗରେ ଗୁଡ଼େ ଏଇଟା ସମସ୍ତେ ଖାଇମୁ ଚିଙ୍ଗୁଡ଼ିଟା କିନ୍ତୁ ଭଲ ଲାଗିବ ହଁ କରାଣ୍ଡି ମାତ୍ର କେତେ ମାତ୍ର ପଥର ଛେଞ୍ଚିଥିଲି